ସଭାରେ ମନ୍ତ୍ରୀଙ୍କ ମିଥ୍ୟା ତଥ୍ୟ। ଅଡୁଆରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସ୍ୱାଧିକାର ଭଙ୍ଗ ନୋଟିସ ଆଣିବାକୁ ବିରୋଧୀଙ୍କ ଚେତାବନୀ। ଭଲ କରି ଦେଖନ୍ତୁ ଏହି ଦୁଇ ଭିଜୁଆଲକୁ। ଗୋଟିଏ ପଟେ ଯାଜପୁରରେ କୌଣସି ଗୋଟିଏ ବି ଅପହଞ୍ଚ ଗାଁ ନଥିବା ନେଇ ମନ୍ତ୍ରୀ ତଥ୍ୟ ରଖିଥିବା ବେଳେ ଅନ୍ୟପଟେ କୋରେଇ ବ୍ଲକର ଫିରୋଜାବାଦ ଗାଁରେ ରାସ୍ତା ନଥିବାରୁ ରୋଗୀଙ୍କୁ କାଦୁଅ ବିଲରେ ବୋହି ନେଉଛନ୍ତି ଲୋକେ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ପବିତ୍ର ଗୃହରେ ମିଥ୍ୟା ତଥ୍ୟ ଦେଇଛନ୍ତି ମନ୍ତ୍ରୀ, ଏହାଦ୍ୱାରା ଗୃହର ମର୍ଯ୍ୟାଦା ହାନି ହୋଇଛି। ସେହିପରି କଂଗ୍ରେସ କହିଛି ବାରମ୍ବାର ଶାସକ ଦଳ ପକ୍ଷରୁ ଗୃହର ମର୍ଯ୍ୟାଦା ହାନି ଭଳି କାର୍ଯ୍ୟ କରାଯାଇଥିଲେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ, ସେଥିପାଇଁ ଗୃହରେ ପ୍ରିଭିଲେଜ ମୋସନ ଆଣିବାକୁ ଧମକ ଦେଇଛି କଂଗ୍ରେସ। ସେପଟେ ବିଜେଡିର ସଫେଇ, ସରକାର ସବୁବେଳେ ତଥ୍ୟ ଭିତ୍ତିରେ ଗୃହରେ ଉତ୍ତର ଦେଇଥାନ୍ତି, ଏହା ବିରୋଧୀଙ୍କ ମନଗଢ଼ା କାହାଣୀ। ସରକାର ହଉ କି ମନ୍ତ୍ରୀ ହୁଅନ୍ତୁ, କଲେକ୍ଟିଭ ରେସ୍ପନ୍ସିବିଲିଟି, ଜନସାଧାରଣଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିବା କଥା, ଏବଂ ଆମେ ଯେଉଁ ଆଶା କରିଥାଏ ଯେ ଜଣେ ବିଧାନସଭାରେ ବିଧାୟକ ହିସାବରେ ପ୍ରଶ୍ନ ପଚାରିବ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ପାଇବ, ସେ ଉତ୍ତରକୁ ଲୋକଙ୍କ ପାଖରେ ରଖିବ, ଏହା 5T ମାତ୍ରକୁ ନା 5T କରିଛନ୍ତି, କିନ୍ତୁ ଏଇଟା 5 ଟାଉଟର ଭଳିଆ କାମ କରୁଛି। ବାରମ୍ବାର ଆମେ ଅଭିଯୋଗ କରୁଛୁଁ, କାରଣ ହେଲା ଇଏ ସରକାର ହେଉଛି ଅଫିସରମାନଙ୍କର ସରକାର, ଅଫିସରମାନେ ଯାହା ତାଙ୍କର ଉତ୍ତର ଲେଖିକରି ଦେଉଛନ୍ତି, ମାନ୍ୟବର ମନ୍ତ୍ରୀମାନେ ତାକୁ ହୋମୱାର୍କ କରୁନାହାନ୍ତି। ବାରମ୍ବାର ବିଧାନସଭାରେ ଅଭିଯୋଗ ହେଇଛି, ଆମେ ବହୁତ ସମୟରେ ପ୍ରିଭିଲେଜ ମୋସନ ବି ମାନ୍ୟବର ମନ୍ତ୍ରୀମାନଙ୍କର ବିରୋଧରେ ଆଣିଛୁ, ଏବଂ ଏ ବାବଦରେ ମାନ୍ୟବର ମନ୍ତ୍ରୀଙ୍କ ବିରୋଧରେ ଆଉ ଥରେ ପ୍ରିଭିଲେଜ ମୋସନ ଆଣିବା ଦରକାର। ମନ୍ତ୍ରୀମାନେ ଯେଉଁ ଉତ୍ତର ଦେଉଛନ୍ତି ସେ ଠିକ୍ ଭାବରେ ଉତ୍ତର ଦେଉଛନ୍ତି ଏବଂ ସଠିକ୍ ଉତ୍ତର ଦେଉଛନ୍ତି, କୌଣସି ଜାଗାରେ ମନ୍ତ୍ରୀ ଅସତ୍ୟ ତଥ୍ୟ ପ୍ରକାଶ କରୁନାହାନ୍ତି। ଯାଜପୁରର ଏହି ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟ ସରକାରଙ୍କ 21 ବର୍ଷ ବିକାଶର ବାସ୍ତବ ଚିତ୍ର। ବିଲ ହିଡ଼ରେ ଯାତାୟତ କରିଥାନ୍ତି ଫିରୋଜାବାଦ ଗାଁ ଲୋକେ, ପକ୍କା ସଡ଼କ ଦୂରେ ଥାଉ, କଚ୍ଚା ରାସ୍ତା ଖଣ୍ଡିଏ ବି ନାହିଁ, ଫଳରେ ବିପଦ ଆପଦରେ ଗାଁକୁ ଆସିପାରେନି ଦମକଳ ଗାଡ଼ି କି ଆମ୍ବୁଲାନ୍ସ। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ମାନିଛନ୍ତି ରାଜ୍ୟର 2467 ଗାଁକୁ ରାସ୍ତା ସଂଯୋଗ ନାହିଁ, କିନ୍ତୁ ଯାଜପୁରରେ ଅପହଞ୍ଚ ଗାଁ ସଂଖ୍ୟା ଶୂନ ଥିବା ବେଳେ ସାମ୍ନାକୁ ଆସିଛି ଫିରୋଜାବାଦର ସତ। ଏବେ ପ୍ରଶ୍ନ ଉଠୁଛି, କେବଳ ଫିରୋଜାବାଦ ନା, ରାଜ୍ୟରେ ଏହିଭଳି ଆହୁରି ଅନେକ ଗାଁ ରହିଛି। ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।